ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହିଁବି ଗତ ସପ୍ତାହରେ ସବୁଠୁ ବଡ଼ ପ୍ରସଙ୍ଗ ଯେଉଁଟା ରହିଥିଲା ସେ ପ୍ରସଙ୍ଗରେ ଆମେ ସବୁ ଦିଗରୁ ତର୍ଜମା କରିବା ପାଇଁ ଚେଷ୍ଟା କରିଥିଲୁ ଦର୍ଶକ ବନ୍ଧୁ ପିଲା ଚୋରି ଓଡ଼ିଶାରେ ଏକ ବଡ଼ ପ୍ରସଙ୍ଗ ହୋଇଛି ସରକାରଙ୍କ ରିପୋର୍ଟ କହୁଛି ଗତ କିଛି ବର୍ଷ ଭିତରେ ଚାରି ହଜାରରୁ ଅଧିକ ପିଲା ଓଡ଼ିଶାରେ ନିଖୋଜ ଅଛନ୍ତି ଯେତେବେଳେ ପରୀର ମାମଲା ସାମ୍ନାକୁ ଆସିଲା ଦୀର୍ଘ ଦିନ ଧରିକି ସାଢ଼େ ଚାରି ମାସ ଧରିକି ଯେତେବେଳେ ପରି ଚୋରି ହେଲା ପରୀର ମୃତ ଶରୀରର ଡିଏନ୍ଏ ଟେଷ୍ଟ ହେଲା ଜଣାପଡ଼ିଲା ଇଏ ପରିର ମୃତ ଶରୀର ସେତେବେଳେଠାରୁ ପରିର ବାପା ମାଆଙ୍କର ଲଢ଼େଇକୁ ଆମେ କେବଳ ଘଟଣା କରି ଦେଖିଲୁ ନାହିଁ ସମସ୍ତେ ପରିର ମୃତ୍ୟୁକୁ ଦେଖେଇଲେ ଭୁଲିଗଲେ ପରିର ବାପା ମାଆ ଯେତେବେଳେ ଆତ୍ମାହୁତି ଦେବାକୁ ଆସିଲେ ଅନ୍ୟମାନେ ଦେଖେଇଲେ ଆ ଭିତରେ ଯେଉଁ ସାଢ଼େ ଚାରି ମାସ ସମୟ ରହିଲା ଇଏ ସାଢ଼େ ଚାରି ମାସ ସମୟ ଭିତରେ ଆମେ ପ୍ରତ୍ୟେକ ପନ୍ଦର ଦିନରେ ପରିର ବାପା ମାଆକୁ ପରୀର ବାପା ମାଆର ଲଢ଼େଇକୁ ପରିର ବାପା ମାଆକୁ পুলিচৰ নিৰ্যাতনা আমি বাৰম্বাৰ দেখেপাই চেষ্টা কলোঁ এই যদি পৰীৰ বা জনে অট' ড্ৰাইভৰ তুপ পৰীৰ অপহৰণ গোটেই ছামুলী ঘটনা নুহে ইয়ে সবুঠু বড় ঘটনা যদি জনে ব্যক্তি গৰীব যদি তাৰ সম্বল নহ যদি তাৰ স্বৰকু বল দিয়া ন যায় হুয়ে তো সেইটা চপিযাইপরে পীর মামলার ওড়িশে ঠিক সে ডর লা ইয়ে পরিকু গোটে ওয়েল অর্গানাইজড রাকেট মাধ্যমে অঙ্গ চো অঙ্গতরিপাই উঠে নিযাই কি এ প্রশ্ন আজিবি অসমা অবে ଆଶୁର କଥା ଆସିଲାଣି ପରି ପରେ ପିହୁର କଥା ଆସିଲାଣି ଏମିତି ଚାରି ହଜାର ପିଲା ତ ମିସିଂ ଅଛନ୍ତି ଯେତେବେଳେ ପ୍ରସଙ୍ଗ ଉଠିଲା ସେତେବେଳେ ପୋଲିସ ତତ୍ପର ହେବା ପାଇଁ ଚେଷ୍ଟା କରୁଛି କିନ୍ତୁ ଗୋଟିଏ କଥା ମୋତେ ଡର ଲାଗୁଛି ଡର ଏଇଥିପାଇଁ ଲାଗୁଛି ନ୍ୟାୟ ଦେବା ପାଇଁ ତ ସରକାର ଅଛି କିନ୍ତୁ ନ୍ୟାୟ ଦେବା ରାସ୍ତାରେ ସରକାର ପ୍ରତିବନ୍ଧକ କାହିଁ ହେଉଛି